ସନ୍ଧ୍ୟା ସମୟରେ ଚା ସାଙ୍ଗରେ କେବଳ ବିସ୍କିଟ୍, ନମକିନ୍ ନ ଖାଇ କେତେବେଳେ କେମିତି ଟିକେ ମିଠା ଖାଇବାକୁ ଇଚ୍ଛା ହୁଏ। ଆଉ ସେତେବେଳେ ଆମେ ଏଇ ମାର୍ବଲ କେକ୍ ଯଦି ବନେଇକି ଘରେ ରଖିବା, ତାହେଲେ ଖାଇପାରିବା ବା ପିଲାମାନଙ୍କୁ ସ୍କୁଲରେ ଟିଫିନରେ ମଧ୍ୟ ଦେଇହେବ। ଆଉ ଆ ଡିଜାଇନ୍ ଦେଖିଲେ ଏତେ ସୁନ୍ଦର ଲାଗେ ଯେ ଲୋଭରେ ନ ଖାଇକି ରହିବି ହେବନି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ସେ ମାର୍ବଲ କେକ୍ ବନେଇବା, ଯାହାଥିପାଇଁ ଘରେ ହିଁ ଆମର ସବୁ ଜିନିଷ ଆଭେଲେବଲ୍ ଥିବ। ତ ସେଥିପାଇଁ ଏଠି ମୁଁ ନେଇଛି 2 କପ୍ ମଇଦା, 1 କପ୍ ଚିନି, ହାଫ୍ କପ୍ ଦହି, ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର, 1/4 ଟି ସ୍ପୁନ୍ ବେକିଂ ସୋଡ଼ା ଆଉ ଗୋଟେ ଠିକ୍ ଗୋଟେ ଛୁଟକି ଭର ସଲ୍ଟ। ଏସବୁକୁ ଆମେ ପ୍ରଥମେ କ'ଣ କରିବା ନା ଛାନିରେ ଦେଇକି ଆଗ ଛାଣି ନେବା ବା ଚଲେଇ ନେବା। ଚଲେଇ ଦେଲେ କ'ଣ ହେବ ନା ମଇଦାଟା ଏକ ତ ସହଜେ ହାଲକା ହେଇଯିବ, ଏୟାରି ହେଇଯିବ, ଆଉ ଯାହାଫଳରେ କି ଆମ କେକ୍ଟା ବହୁତ ଫ୍ଲଫି ବା ସଫ୍ଟ ହେବ। ଏବେ ମିକ୍ସଚର ଜାର୍ ନେବା। ମିକ୍ସଚର ଜାର୍ରେ ଆମେ ଦହି ଆଉ ଚିନିକୁ ଦେଇକି ଭଲ ଭାବରେ ଟିକେ ଚଲେଇଦେବା, ଯେମିତିକି ଚିନିଟା ଦହି ସାଙ୍ଗରେ ମିଶିକି ପୁରା ଫ୍ଲଫି ହେଇଯିବ ବା ଏୟାରି ହେଇଯିବ। ଆମକୁ ବହୁତ ସମୟ, ଦେଖନ୍ତୁ, ଏଇଟା ଆମକୁ ଗୋଳେଇବାକୁ ପଡ଼ିବନି ଅଲଗା ଭାବରେ। ଏଇ ମିକ୍ସଚର ଜାର୍ରେ ହିଁ ଆମକୁ ସବୁ ଜିନିଷ ଆମେ ମିକ୍ସ କରିକି ବାହାର କରିଦେବା, ଯାହାକି ବହୁତ ସହଜରେ ଆମେ ତିଆରି କରିପାରିବା। ଏବେ 2 ମିନିଟ୍ ଚଲେଇ ଦେଲେ ଚିନି ପୁରା ପିଘଳିଗଲା। ଏବେ ସେଥିରେ ହାଫ୍ କପ୍ ଅଏଲ୍ ଦେଇଦେଇଛି। ଅଏଲ୍ଟା ବି ଦେଇକି ଆଉ ଥରେ ମଧ୍ୟ ଚଲେଇ ଆଣିଲି। ଦେଖନ୍ତୁ, ପୁରା ଏକଦମ ଫ୍ଲଫି ହେଇକି, ପୁରା ଫେଣ୍ଟି ହେଇକି, ଯେମିତି ପୁରା ଫେଣ ଭଳିଆ ସେ ହେଇଯାଇଛି। ଏବେ ଆମର ଯେଉଁ ମଇଦା ଆଉ ବେକିଂ ସୋଡ଼ା, ବେକିଂ ପାଉଡ଼ର ଆମେ ମିଶାଇକି ଛାଣିକି ରଖିଥିଲେ, ତାକୁ ଆମେ ଦେଇଦେବା। ଦେଇଦେଇକି ଯେତିକି ଆମର ଦହି ଆଉ ଚିନିର ଘୋଳ ତିଆରି ହେଇଛି, ସେଥିରେ ମଇଦା ତିଆରି ଯେଉଁ ଲାଗିବନି, ମିଶିଯିବନି, ତେଣୁ ସେଥିରେ ଆଉ ହାଫ୍ କପ୍ ମୁଁ ଏଠି କ୍ଷୀର ଦେଇଛି। କ୍ଷୀର ଦେଇକି ପୁଣି ଆଉ ଥରେ ଚଲେଇଛି। ହାଫ୍ କପ୍ କ୍ଷୀରକୁ ପୁରା ଆଟ୍ ଏ ଟାଇମ୍ ନ ଦେଇକି ପ୍ରଥମେ ଆଗ ଅଳ୍ପ ଟିକେ ଦେଇକି ଚଲେଇବା। ଯେତିକିବେଳେ ସେ ପୁରା ମିଶିଯିବ, ତାପରେ ପୁଣି ଆଉ ହାଫ୍ କପ୍ କ୍ଷୀର ଦେଇକି ଆମେ ଭଲ ଭାବରେ ତାକୁ ମିଶାଇକି ମୁଁ ବାହାର କରି ଆଣିଛି। ଏବେ ଆମର ବ୍ୟାଟର୍ ରେଡ଼ି ହେଇଗଲା। ଦେଖନ୍ତୁ, ଏଇଭଳିଆ ରିବନ୍ କନସିଷ୍ଟେନ୍ସିରେ ଆମକୁ ବ୍ୟାଟର୍ଟା ବନେଇବ। ରିବନ୍ କନସିଷ୍ଟେନ୍ସି ମାନେ ଯେତେବେଳେ ଆମେ ସ୍ପୁନ୍ରେ ବ୍ୟାଟର୍କୁ ଟେକିବା, ସେ ଯେମିତି ଗୋଟେ ତାର ଭଳିଆ ହେଇକି ବା ରିବନ୍ ଭଳିଆ ହେଇକି ସେ ତଳକୁ ପଡ଼ୁଥିବ। ଏବେ ଆମେ ତାକୁ ଦୁଇ ଭାଗ କରିଦେବା। ଗୋଟେ ଭାଗରେ ଆମେ ମିଶାଇବା 1 ଚାମଚ ଭେନିଲା ଏସେନ୍ସ, ଯାହାଫଳରେ କି ଆମେ ଦୁଇ ପ୍ରକାର ଟେଷ୍ଟର କରିବା, ଆଉ ଗୋଟେ ଭାଗରେ ମିଶାଇବା ଗୋଟେ ଚାମଚ ଚକୋ ପାଉଡ଼ର। ତ ଗୋଟେ ବ୍ୟାଟର୍ ଆମର ଭ୍ୟାନିଲା ଏସେନ୍ସର ହେଇଗଲା ଆଉ ଗୋଟେ ବ୍ୟାଟର୍ ଆମର ଚକୋ ବ୍ୟାଟର୍ର ହେଇଗଲା। ତ ଚକୋ ଯେଉଁଥିରେ ଆମେ ଚକୋ ପାଉଡ଼ର ମିଶାଇବା, ସେଥିରେ ଆଉ 1 ଚାମଚ ଆମେ କ୍ଷୀର ଦେବା। କ୍ଷୀର ଦେଲେ କ'ଣ ହେବ ନା ଆମର ଚକୋ ପାଉଡ଼ରଟା ଭଲ ଭାବରେ ବ୍ୟାଟର୍ ସାଙ୍ଗରେ ମିଶିଯିବ। ଏବେ ଯଦି ଭ୍ୟାନିଲାଟା ବି ମଧ୍ୟ ସେମିତି ଆମେ ଚେକ୍ କରିବା ଗୋଳେଇକି, ଯଦି ସେଇଟା ଗୋଟେ ଫ୍ଲୋରେ ତଳକୁ ଖସିଲା ତାହେଲେ ଠିକ୍ ଅଛି, ନହେଲେ ଆଉ 1 ଚାମଚ ସେଥିରେ ଆମେ କ୍ଷୀର ମିଶାଇକି ତାକୁ ଆମେ ଫ୍ଲୋଇଂ କନସିଷ୍ଟେନ୍ସି କରିବା, ଯେମିତିକି ସେ ଗୋଟେ ଧାରରେ ତଳକୁ ଖସୁଥିବ। ଏବେ ଗୋଟେ କେକ୍ ଟିନ୍ ନେବା। ଯଦି ବଟର୍ ପେପର୍ ଅଛି, ତାହେଲେ ବଟର୍ ପେପର୍ ତଳେ ଲଗାଇକି ତା ଉପରେ ଗ୍ରୀସ୍ କରନ୍ତୁ ଘିଅ ବା ଅଏଲ୍ରେ। ଯଦି ବଟର୍ ପେପର୍ ନାହିଁ, ତାହେଲେ କେବଳ ଅଏଲ୍ ଟିକେ ଅଧିକ ଦେଇକି, ଭଲ ଭାବରେ ଦେଇକି ତା ଉପରେ ଡଷ୍ଟିଂ କରିଦିଅନ୍ତୁ ମଇଦା ବା ଅଟାରେ, ଯେମିତି ମୁଁ ଦେଖେଇଛି। ଡଷ୍ଟିଂ କରିଦେଇକି ତାପରେ ଆମେ ତା ଉପରେ କେକ୍ର ବ୍ୟାଟର୍ ସବୁ ଦେବା। କେକ୍ର ବ୍ୟାଟର୍ ଦେବାକୁ ହେଲେ ପ୍ରଥମେ କ'ଣ କରିବା ନା ଯେଉଁଟା ଆମେ ଭ୍ୟାନିଲାର ମାନେ ହ୍ୱାଇଟ୍ର ବ୍ୟାଟର୍ ବନେଇଲେ, ପ୍ରଥମେ ଆଗ ସେଥିରୁ 1 ଚାମଚ ଦେବା। ଦେଇକି ଭଲ ଭାବରେ ଟ୍ୟାପ୍ କରିବା, ଯେମିତି ତଳେ ସେ ଭଲ ଭାବରେ ସ୍ପ୍ରେଡ୍ ହେଇଯିବ। ତାପରେ ଚକୋ ବ୍ୟାଟର୍କୁ 1 ଚାମଚ ଦେବା। ତାପରେ ଚକୋ ବ୍ୟାଟର୍ ଦେଇ ସାରିଲା ପରେ ପୁଣି ହ୍ୱାଇଟ୍ର ବ୍ୟାଟର୍କୁ ଦେବା। ହ୍ୱାଇଟ୍ର ବ୍ୟାଟର୍କୁ ସେମିତି ଅଳ୍ପ ଅଳ୍ପ କରିକି ଧୀରେ ଧୀରେ ପକାଇବା, ଯାହାଫଳରେ କି ସେ ସ୍ପ୍ରେଡ୍ ହେଇକି ଚାରିପଟକୁ ବୁଲିବ। ହ୍ୱାଇଟ୍ ବ୍ୟାଟର୍ ଦେଇ ସାରିଲା ପରେ ପୁଣି ଚକୋ ବ୍ୟାଟର୍ ଦେବା। ଏଇଭଳି ରିପିଟେଡ଼ଲି ଆମେ ଥରେ ହ୍ୱାଇଟ୍ର, ଥରେ ଚକୋର, ଥରେ ହ୍ୱାଇଟ୍ର ଆଉ ଥରେ ଚକୋଲେଟ୍ର ବ୍ୟାଟର୍କୁ ଦେଇକି ଆମେ ପୁରା କେକ୍ ଟିନ୍ ପର୍ଯ୍ୟନ୍ତ, କେକ୍ ଟିନ୍ ଭର୍ତ୍ତି ହେବା ପର୍ଯ୍ୟନ୍ତ କରିବା, ବା ଯେତିକି ଆମେ ବ୍ୟାଟର୍ ତିଆରି କରିଛେ, ଆମେ ତାକୁ ସବୁ ସରିବା ପର୍ଯ୍ୟନ୍ତ ଏଇଭଳିଆ କରିବା। ଦେଖନ୍ତୁ, ଏଇଠି ମୁଁ ପୁରା ଆମର ବ୍ୟାଟର୍ ଶେଷ ହୋଇଯାଇଛି। ଏବେ ଆମେ କେକ୍ ଟିନ୍କୁ ଟିକେ ଟ୍ୟାପ୍ କରିଦେବା, ଯାହାଫଳରେ କି ଯଦି କିଛି ସେଥିରେ ଏୟାର ବବଲ୍ସ ଥିବ ବାହାରିଯିବ। ଏବେ ଆମେ ଡିଜାଇନ୍ ତିଆରି କରିବା। ଡିଜାଇନ୍ ତିଆରି କରିବାକୁ ଗୋଟେ ଟୁଥପିକ୍ ଏଠି ମୁଁ ନେଇ ନେଇଛି। ଟୁଥପିକ୍କୁ ପ୍ରଥମେ କର୍ଣ୍ଣରରୁ, ଗୋଟେ ସାଇଡ଼୍ର କର୍ଣ୍ଣରରୁ ଧରିକି ସେଣ୍ଟର ପର୍ଯ୍ୟନ୍ତ, ମାନେ ମଝି ପର୍ଯ୍ୟନ୍ତ ଆଣିବା। ଆଉ ତାପରେ ତାକୁ ଗୋଟେ କପଡ଼ା ହଉ ବା ଟିସୁ ପେପର ହଉ ତାକୁ ପୋଛିଦେବା। ପୁଣି ଠିକ୍ ଯେଉଁ ଗାର ଗୋଟେ ଆମେ ଦେଲେ ତାର ସାମ୍ନାରେ ପୁଣି ଆଉ ଗୋଟେ ଗାର ମଝି, ତାର ଅପୋଜିଟ୍ ସାଇଡ଼୍ର ପୁଣି ମଝିକୁ ଆଣିବା। ସେମିତି ଗୋଟେ ଦୁଇ ପଟ ହେଇଗଲା ପରେ ପୁଣି ତା ନେକ୍ସଟ ପଟ, ଏମିତି 4 ଭାଗ ପ୍ରଥମେ କରିବା। ଆଉ ଯେତେ ଥର ଟୁଥପିକ୍ ଆମେ ଟୁଥପିକ୍ରେ ଗାର ବନେଇବା, ଆମେ ଟୁଥପିକ୍କୁ ବାରମ୍ବାର କପଡ଼ା ହଉ ବା ଟିସୁ ପେପର ହଉ ପୋଛିବା। ଯଦି ନ ପୋଛିବା ସେଇଥିରେ ଆମେ କରିଦେବା, ତାହେଲେ ଆମ ଡିଜାଇନ୍ ଖରାପ ହେଇଯିବ। 4 ଭାଗ ହେଇସାରିଲା ପରେ ପ୍ରତି ଭାଗକୁ ପୁଣି ମଝିରୁ 8 ଭାଗ, ତାପରେ ପୁଣି 8 ଭାଗ ହେଇସାରିଲା ପରେ ପୁଣି ମଝି ଭାଗକୁ ଆମେ ପୁଣି 2 ଡିଭାଇଡ଼ କରିକି 16 ଭାଗ କରିବା। 4 ଭାଗ କରିପାରନ୍ତି, 8 ଭାଗ କରିପାରନ୍ତି, ନହେଲେ 16 ଭାଗ କରିପାରନ୍ତି। ଆମର କେକ୍ ଡିଜାଇନ୍ ତିଆରି ହେଇଗଲା। ଏବେ ମୁଁ 10 ମିନିଟ୍ ଆଗରୁ କଡ଼େଇକୁ ପ୍ରିହିଟ୍ କରିଦେଇଛି। କଡ଼େଇ ଭଲ ଭାବରେ ତାତି ଯାଇଛି। ଏବେ ତା ବଟମ୍ରେ ଗୋଟେ ଷ୍ଟାଣ୍ଡ କିମ୍ବା ଗୋଟେ ଛୋଟ ପ୍ଲେଟ୍ ରଖିଦେଇକି ତାପରେ ଆମେ କେକ୍ର ଟିନ୍କୁ ରଖିଦେଇକି ଘୋଡ଼େଇକି ଆମେ 40ରୁ 45 ମିନିଟ୍ ଆମେ ତାକୁ ବେକ୍ କରିବା। ପ୍ରଥମେ ଆଗ 5 ମିନିଟ୍ସ ଦେବା ହାଇ ଫ୍ଲେମ୍ରେ, ତାପରେ ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ହିଟ୍ କରିଦେବା, ତାପରେ ବେକ୍ କରିବା। ଏଇଟା ମଇଦାର କେକ୍ 40 ମିନିଟ୍ରେ ରେଡ଼ି ହେଇଯିବ। ଟୁଥପିକ୍ ଇନସର୍ଟ କରିବା, ଯଦି ପୁରା କ୍ଲିନ୍ ବାହାରିଛି ତାହେଲେ ଆମେ ଜାଣିବା ଆମ କେକ୍ ରେଡ଼ି ହେଇଯାଇଛି। ଏବେ ତାକୁ ବାହାର କରିକି ଟିକେ ସମୟ ଥଣ୍ଡା କରିଦେବା। ଚାରିପଟରୁ ନାଇଫ୍ ଇନସର୍ଟ କରିକି ତାପରେ ଆମେ ବାହାର କରିକି ତାକୁ କାଟିବା। ଦେଖନ୍ତୁ ଗୋଟେ ଷ୍ଟ୍ରୋକ୍ରେ ହିଁ ପୁରା କଟି ଯାଉଛି କେକ୍। ବହୁତ ସ୍ପଞ୍ଜି ଆଉ ବହୁତ ଟେଷ୍ଟି। ତାର ଡିଜାଇନ୍ରେ ହିଁ ଦେଖିକି ଆମକୁ ଖାଇବାକୁ ଇଚ୍ଛା ହେବ। ଆଉ ଯେହେତୁ 2ଟା ଫ୍ଲେଭରର ଭ୍ୟାନିଲାକୁ ଚୋକୋ, ତେଣୁ ପିଲାମାନଙ୍କୁ ବି ବହୁତ ଭଲ ଲାଗିବ, ଆମେମାନେ ମଧ୍ୟ ଖାଇପାରିବା। ମାର୍କେଟରେ ଯେଉଁ କେକ୍ ସାଧାରଣତଃ ମିଳେ ସେଥିରେ ବହୁତ ସାରା କ୍ରିମ୍ ଲାଗିଥାଏ, ସେ କ୍ରିମ୍ ବାଲା ଚକୋଲେଟ୍ କେକ୍ ଖାଇବାକୁ ଇଚ୍ଛା ହୁଏନି। ତେଣୁ ଏଇ ଡ୍ରାଏ କେକ୍ ଯେଉଁଟାକି ଆପଣ ଘରେ ବନେଇକି ଚା ସାଙ୍ଗରେ ବି ଖାଇପାରିବେ, ପିଲାମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ। ତେଣୁ ନିଶ୍ଚୟ ବନାନ୍ତୁ, ଖାଆନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଆସିଛନ୍ତି, ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ ଭିଡ଼ିଓ ଦେଖି ସାରିକି ନିଶ୍ଚୟ ଥରେ କମେଣ୍ଟ କରନ୍ତୁ କେମିତି ଲାଗିଲା। ନେକ୍ସଟ ଭିଡ଼ିଓରେ ଦେଖାହେବ ଆପଣମାନଙ୍କ ସାଙ୍ଗରେ। ଆଉ ଆପଣମାନଙ୍କ ପାଇଁ ପୁଣି ଏମିତି ଗୋଟେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।